କେତେବେଳେ ଆସିବ ଯେ ଇଏ ପୁରା ନଈ ବନ୍ଧ ଫୁଲିଲା ଭଳିଆ ଫୁଲି ଫୁଲି ଯାଉଛି ଆସୁନା ସକାଳୁ ଡାକି ହେଇକିରି ବହିଛୁ କେହି କୁଆଡ଼େ ଯାଇନାହୁଁ ନାଇଁ ଆସିବ ନା ଆଉ ଫୁଲି ଫୁଲି ଯାଉଛି ତଳୁ କେତେବେଳେ ଫାଟି ଫୁଟା ଯିବ ମୋ ଅବସ୍ଥା ଢିଲା ହେଇଯିବ ମୁଁ ଏଠି ଆଉ କେତେ ସମୟ ଗୋଡ଼େଇ ହେଇକି ବସିବି ଭାଇ ନମସ୍କାର ଏବେ ପୁରା ନମସ୍କାର କଲ ଫୋନ ପୁଣି କାରଣ ଭାଇ ନମସ୍କାର ଏତେ ଭକ୍ତି ଦେଖା ଦରକାର ଜଲ୍ଦି ଆସ ଇଆଡ଼େ ସବୁ ହୁଗୁଳି ଗଲାଣି ଏଇଟା କେତେବେଳେ ଟାଙ୍କିଟା ଫାଟିକିରି ଫୁଟିକିରି ବାହାରିବ ସବୁ ଇଏ ସାଇ ଯାକ ନାଳ ଯାକ ଭର୍ତ୍ତି ହେଇଯିବ ତୁମେ ଆସିଲ ସେତିକି ନମସ୍କାର ତମର ଥାଉ ନାଇଁ ଭାଇ ମୁଁ କହୁଛି ଭାଇ ନମସ୍କାର ମୁଁ କହୁଛି ନମସ୍କାର ଭାଇ କହିଲ ନାଇଁ ଆପଣ ହାଫ୍ ପ୍ୟାଣ୍ଟଟା ପିନ୍ଧିଥିଲେ ତ ମୁଁ ସେଥିପାଇଁ କହିଲି ଭାଇ ବୋଲି ସରି ହାଫ୍ ପ୍ୟାଣ୍ଟଟା ପିନ୍ଧିଥିଲ ଭାଇ ଡାକିଲି କୁଆଡ଼େ ଆଇଛ କ'ଣ ଦରକାର ଖାଲି ଅଛି ଘର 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 ଖାଲି ଅଛି ହେଲେ ଟାଙ୍କି ଖାଲି ନାହିଁ ହଁ ନାଇଁ ଘର ମୋର ଦରକାର ଆଜ୍ଞା ଟାଙ୍କି ଦରକାର ନାହିଁ ଘରେ ରହିବି ନା ଆଉ ଟାଙ୍କିରେ କ'ଣ କରିବି ତମେ କହିବ ତ ତମେ ଘରେ ରହିବ ଟାଙ୍କି ଠିକି କାମ ବୋଲି ତମେ ଯୋଉ ଘରେ ରହିବ ତମେ ସାଇଡ୍ ଘରକୁ ଯିବନି তুমি এতে গান্ডু নেকে খাইব পুଣି ଛାଡ଼ିବ ସେଇ ଟାଙ୍କି ଆସିବ ସିଧା ଘରୁ ଗଡ଼ି ଗଡ଼ିକିରି ଏଇ ଯେଉଁ ଟାଙ୍କିରେ ମୁଁ ବସିନି ଏଇଟା ଫୁଲିଲା କି ଏଇଟା ଭର୍ତ୍ତି ହେଇଗଲାଣି ମୋର ଗୋଟେ ଅଛି ଟୋକାଟେ ଶ୍ୱଶୁର ପୁଅ ଶ୍ୱଶୁର ପୁଅ ଶ୍ୱଶୁର ପୁଅ କିଏ ମୋ ପୁଅ ହେ ପୁଅଟାକୁ ଆପଣ ପୁଅକୁ ଶ୍ୱଶୁର ପୁଅ କହୁଛନ୍ତି ଦିନକୁ 9 ଥର ନେକେ ସେ ଗାଣ୍ଡୁଏ ନେକେ ଖାଉଛି ଆଉ 9 ଥର ନେକେ ସେ ଘର ଭିତରେ ପଉଛି ଖାଲି ତ ଛାଡ଼ୁଛି ଏଇ ଯେଉଁ ଲକଡାଉନ୍ ସମୟ ହେଲେ କାମଧନ୍ଦା କିଛି ନାହିଁ ଟୋକା ଖାଲି ଖାଉଛି ଗାଣ୍ଡୁଏ ନେକା ଗାଧି ଗଦିକିରି ଗଡ଼ି ଗଡ଼ିକି ନଳାରେ ଏଇ ଭିତରେ ଟାଙ୍କିରେ ଆସିବ ଟାଙ୍କି ଆଉ ଏତିକି ବାକି ଆଉ ଘର ଖାଲି ଥିଲେ କ'ଣ ହବ ତମେ ପଦାକୁ ଯାଇପାରିବ ପଦାକୁ ଗଲେ ବି ଆରେଷ୍ଟ ହେଇଯିବ ପୋଲିସ ଧରିକି ନେଇଯିବ ଅସୁବିଧାରେ ପଡ଼ିବ ସେ ଟୋକା ଦେଖିବ ଏଇଲେ ଦେଖିବ ଏଇଲେ ବି କବାଟ ବନ୍ଦ କରିକି ଘର ଭିତରେ ପଶିଥବ ସେଇ ଘର ଭିତରେ ଛାଡ଼ୁଥବ ଗାଧୁ ଗାଧୁକିରି ଛାଡ଼ୁଥବ ଗାଧୁ ଗାଧୁକିରି ସେ ଛାଡ଼ୁଛି ମୋ ନାଁରେ କାହାକୁ କ'ଣ କହୁଛ ଏ ଆଇଲା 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 ଟିକେ ରହିଲା ସେଇ ଶ୍ୱଶୁର ପୁଅ ପୁଅ ଆଟା ଲୋକ ଏ ଘର ବାହାର କିଛି ମାନୁନା ପୁଅ ନାଁରେ କାହାକୁ କ'ଣ କହୁଛ ଟାଙ୍କି ବାଲା ଆଇଲା ତୁ ସିଆଡ଼େ ଥା ଶ୍ୱଶୁର ଘଣ୍ଟି ଦବ ତୁ ଟିକେ ହଁ ଯାଉଛି ମୋ ନାଁରେ ବାହାର ଲୋକ ଆଗରେ କାହାକୁ କ'ଣ କହୁଛ କି ମାରିବୁ ନା କ'ଣ ତୁ ମାରିବୁ ମୋ ନାଁରେ କାହାକୁ କ'ଣ କହୁଛ ଶ୍ୱଶୁର ପୁଅ ଏଇ ପୁଅ ମୋର ମାରିବୁ ତୁ କ'ଣ ଭୁଲ କହିଲି କ'ଣ କହିଲ ଗାଣ୍ଡୁଏ ନେକା ଖାଉଛୁ କ'ଣ ହେଲା ମୁଁ ଗାଣ୍ଡୁଏ ଖାଉଛି ଦେଖ ମୁଁ ଗାଣ୍ଡୁଏ ଖାଉଛି ବାପ ହେଇକି ପୁଅ ନାଁରେ କହୁଛନ୍ତି ଅୟୋ ୟା ବୋଉ ପରା ସକାଳୁ 27ଟା ଚକୁଳି କରିକି ଯାଇଥିଲା ମୁଁ ଯୋଡ଼େ ଖାଇଲି ମତେ ଏଇଟା ମାଇଲା ମୁଁ ଯାଇଥିଲି ସେଠିକି ଆଉଟ ଗୋଇଂ ଛାଡ଼ିବାକୁ ଆଇଲା ବେଳୁ ଚକୁଳି ନାହିଁ ଚକୁଳି ତ ସବୁ ସୁହା କରିଦେଇକି ଏଠି ଆସି କ'ଣ ହରିନାମ ଜପୁଛ ମୁଁ 25ଟା ଚକୁଳି ଖାଇଦେଲି କି ହେଲା ଆଉ କ'ଣ ଘରେ ବାବୁ ତମ ଦିଅ ଚୁଞ୍ଚି ମିଛ କହୁଛି ଏମିତି ପୁଅଟେ କେମିତି ଜନ୍ମ ହେଲା କେମିତି ଜନ୍ମ ହେଲା ମୁଁ ଦିନକୁ 2 ଥର ଯିବି ଏଠିକି ଇଏ 8 ଥର ଯିବେ ଦିନକୁ 2 ଘଣ୍ଟା ଲେଖା କ'ଣ ତା ଭିତରେ କ'ଣ ତକିଆ ଦେବାକୁ ପଡ଼େ କି କ'ଣ ଏଇ ବେଳକୁ ସେ ଟାଙ୍କି ବାଲା ବି କୁଆଡ଼େ ଗଲା ଆସୁନି ଛାଡ଼ନ୍ତୁ ମୁଁ ତାକୁ ଟିକେ ଫୋନ କରେ ଆସିବେନି ଦେଖ ବାବୁ ତୁ କ'ଣ କହୁଛୁ ଯୋଉଟା ଟାଙ୍କି ଆଉ ତିଆରି କରିବି ତୋ ପାଇଁ ଗୋଟେ ମୋ ପାଇଁ ଗୋଟେ ମୋ ପାଇଁ କ'ଣ ଇଏ 15 ଜଣ ଲୋକ ଘର ଭଡ଼ା ରହୁଛନ୍ତି ଗୋଟେ ଆପାର୍ଟମେଣ୍ଟ ଭଳିଆ ଘର କରିଦେଇଛନ୍ତି 15ଟା ପରିବାର ରହୁଛନ୍ତି ବାବୁ ତମେ ନିଜେ ଚିନ୍ତା କର ତମେ ରହିଲେ 16 ହବ ଯଦି 16 ଜଣ ବ୍ୟକ୍ତି ଦିନକୁ 2 ଥର ଲେଖାଏଁ ଯିବେ କେତେ ମାଲ ଇନକମିଂ ଆଉଟ ଗୋଇଂ ହେଇଗଲା ଆଚ୍ଛା କିଛି ନାହିଁ ଏବେ ଲକଡାଉନ ସମୟ କେହି କୁଆଡ଼େ ଯାଉନାହାନ୍ତି ସେ ଯାହା କହୁଛି କେହି କୁଆଡ଼େ ଯାଉନାହାନ୍ତି ଖାଲି ଛାଡ଼ୁଛନ୍ତି ଇଏ ଲୋକଙ୍କର ଯେତିକି ୟାଙ୍କର ଦିନକୁ ସେତିକି ଗାଣ୍ଡୁଏ ଲେଖା ଇଏ ନିଜେ ଖାଇବେ ଆଉଟ ଗୋଇଂ ସବୁ ତକ ଦେବେ ସବୁ ତ ମୁଁ ଟିକେ ତାକୁ ଫୋନ କରେ ସେ ଟାଙ୍କି କେହି ଆସିବେନି ଭାଇ 2 ମାସରେ ସଫା କରିବା ଲେଖା ତମେ 2 ବର୍ଷରେ ଥରେ ସଫା କରିବ ଯାହା କହୁଛନ୍ତି ଆଜ୍ଞା ସତ କଥା ହ୍ୟାଲୋ କ'ଣ ତମ ଟାଙ୍କି ଲିକ୍ ହେଇଯାଇଛି
ଇଏ ବା ଇଏ ବା ଆଉ ବାବା ହେଲେ କଣ ଆଜ୍ଞା ଶୁଣନ୍ତୁ ଆଜ୍ଞା ମୁଁ ବାହାର ଲୋକ ହିସାବରେ ଆପଣଙ୍କୁ ଟିକେ ବୁଝେଇ ଦଉଛି ଶୁଣନ୍ତୁ ଆଜ୍ଞା ଆପଣ ମାନେ ଦି ଜଣ ଯାକ ନିଜ ନିଜ ଭିତରେ ଗଣ୍ଡଗୋଳ ନ କରିକି ଆପଣ ମାନଙ୍କ ସମ୍ପର୍କ ବାପ ପୁଅ ଏଇ ଶ୍ୱଶୁର ପୁଅ ମୋ ପୁଅ ବୁଝିଲେ ଏଟା ପୁଅ ଇଏ ଯଦି ଗାଣ୍ଡୁଏ ଖାଇଲେ ଆପଣ ଦି ଗାଣ୍ଡୁଏ ଖାଉଛନ୍ତି ମାନେ ମୋ କହିବା କଥା ହଉଛି ଆପଣ ବୟସାଧିକ ଟିକେ ନ୍ୟାଚୁରାଲି ଆପଣଙ୍କ ଖାଦ୍ୟ ପ୍ରୋସେସଟା ଭଲ ବୁଝିପାରିଲେ ଆପଣଙ୍କର ଇନକମିଂ ଆଉଟଗୋଇଂଟା ଭଲ ଟିକେ ଅଧିକା ମାତ୍ରାରେ ଯିବ ତ ମୋ କହିବା କଥା ଆପଣ ମାନେ ଦି ଜଣ ଯାକ ଆମେ ମାନେ ସମସ୍ତେ ମିଶିକି ଠାକୁରଙ୍କୁ ବର୍ତ୍ତମାନ ଡାକିକି ପ୍ରାର୍ଥନା କରିବା ଦରକାର ଯେ କରୋନା ଉଠି ଯାଉ କରୋନା ନ ଉଠିଲେ ଲାଭ କଣ ଶୁଣନ୍ତୁ ଆଜ୍ଞା କରୋନା ଯଦି ନ ଉଠିବ ତାହେଲେ ଲକଡାଉନ ସଟଡାଉନ ଚାଲିଥିବ ଆଉ ଲକଡାଉନ ସଟଡାଉନ ହେଲେ ଆପଣଙ୍କର ଡ୍ୟୁଟି କଣ ଖାଲି ଖାଇବେ ଛାଡ଼ିବେ ଇନକମିଂ ହେଲା ଆଉଟଗୋଇଂ ଚାଲିଲା ତେଣୁ ସେତିକି କରନ୍ତୁ ଆଜ୍ଞା ଠାକୁରଙ୍କୁ ଡାକନ୍ତୁ ଇଏ ଲକଡାଉନ ସଟଡାଉନ ଗୋ ଆପଣଙ୍କର ଟାଙ୍କି ଯାହା ଅଛି ବର୍ତ୍ତମାନ ଟିକେ ସଫା କରିଦିଅନ୍ତୁ ମିଳିମିଶିକି ଆଉ କିଛି ଅସୁବିଧା ଭାଇନା ମାନିବାକୁ ପଡିବ କି କୁନ୍ଦା ବୁଦ୍ଧି ଭାଇନା ତମ ମୁଣ୍ଡରେ ପୁରା ପିଟି ହେଇକି ଅଛି ଶ୍ୱଶୁର ପୁଅ ସେଇ ମଝି ଘରଟା ନାଇଁ ମଝି ଘରଟା ଏଇ ଯୋଉ ଗୋଟିକିଆ କଣ ଘର ତାକୁ ଖୋଲିଦେ ବାବୁ ବୁଦ୍ଧି ହେଇଛି ତମ ମାଇପ ପିଲା ସବୁ ନେଇକି ଆସିବ